ଦେଖିପାରୁଥିବେ ମୁଁ ବର୍ତ୍ତମାନ ଆସି କଟିଂରେ ବସିଗନି, ଦେଖିପାରୁଥିବେ ଇଏ ମୋ ହାତର କଣ ନାଡି, 12 ମାସ ନାଡି ମାନେ 7 କିଲୋ ଏଠି ରହିଛି, 7 କିଲୋ ଏବେ କାଟୁଛି, ଦେଖିପାରିଥିବେ 7 କିଲୋ ଏବେ କାଟିବି। ତାପରେ ଆଜି କାହିଁକି ନା ଆଜି ନାଡି କୁର୍ମା ଅଛି, କୁର୍ମା ଦେବାର ଅଛି ରାତିର, ସେଥିପାଇଁ ଏବେ କଟିଂଟା ଅଛି। ଗାଇସ ଦେଖିପାରୁଥିବେ 7 କେଜି ମାନେ 12 ଇଞ୍ଚ ନାଡି ମୁଁ କଟିଂ କରିସାରିଛି, ଆଉ ନାହିଁ ମୋର ହାତରେ ଗୋଟିଏ ପିସ୍ ଅଛି। ତାପରେ ମୁଁ ପିଆଜ ବି କଟିଂ କରିବି, ଆପଣମାନଙ୍କୁ ମୁଁ ଦେଖଉଛି ପିଆଜ ବି ମୁଁ କଟିଂ କରିବି କୋଉଭଳିଆ, ଚାଲ ମୁଁ ଦେଖଉ। କଟିଂ କରିବା ଷ୍ଟାର୍ଟ କଲି, ଫାଇଭ କେଜି ଅନିଅନ କଟିଂ କରିବି ଏବେ। ଗାଇସ ଦେଖିପାରୁଥିବେ କଟିଂ କେବଳ କରୁଛି ମୁଁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ ସେୟାର କମେଣ୍ଟ ନିହାତି କରିବେ। ଆପଣଙ୍କୁ ମୁଁ ଏମିତି କିଛି ନୂଆ ନୂଆ ଭିଡ଼ିଓ କରିକି ନେଇକି ଆସିକି ଆପଣମାନଙ୍କ ପାଖରେ ପହଞ୍ଚିବି। ଗାଇସ ଦେଖିପାରୁଥିବେ ଏବେ ମାନେ ମୁଁ ପିଆଜ କଟିଂ ସରିଯାଇଛି, ଏ ଲାଷ୍ଟ ପିଆଜ, କାହିଁକିନା ହେଇଯିବ ମୋର ଗ୍ରେଭି ପାଇଁ ଯେତିକି ଅଲରେଡି କଟିଂ ହେଇଛି ମୋର ହେଇଯିବ ପିଆଜ। ଆ ଉପରେ କିଛି ଲଙ୍କା ଚିରିକି ଦେବି, ତାହା ବି ଆପଣଙ୍କୁ ମୁଁ ସେୟାର କରୁଛି। ଦେଖିପାରୁଥିବେ ଏବେ ଲଙ୍କା ଚିରା ଷ୍ଟାର୍ଟ କରିଦେଲି, କାହିଁକି ନା ଆଜି ନାଡି କୁର୍ମା ଅଛି, ସେଥିପାଇଁ କିଛି ଆୟୋଜନ କରିବାର ଅଛି। ଲଙ୍କା ଚିରିକି ଦେଖିପାରୁଥିବେ ଗାଏ ମାନେ ଏବେ ଲଙ୍କା ମୁଁ ଚିରି ସାରିଛି, ସବୁ ଲଙ୍କା ଯେତିକି ଚିରିଛି କାହିଁକି ନା ହେଇଯିବ, ଏଠି ବେଶୀ ଲଙ୍କା ଦେଲେ ରାଗ ହେଇଯିବ। କଟିଂ ସରିଗଲା ଏବେ ଗାଏସ ଦେଖିପାରୁଥିବେ ଏପଟର ଧନିଆ ପତ୍ର ବି ମୁଁ କଟିଂ କରୁଛି, କଟିଂ ଷ୍ଟାର୍ଟ ହେଇସାରିଛି। ଧନିଆ ପତ୍ର ବି କାଟିକି ରଖିବାର ଅଛି, କାହିଁକିନା ସବୁ ଜିନିଷ ରେଡ଼ି ନ କଲେ ଫେରେ ସେତେବେଳେ ମାନେ ଏଟା ସେଟା ଖୋଜିବାକୁ ପଡ଼େ, ସେଥିପାଇଁ ମୁଁ ସବୁ କଟିଂଟା ଆଗର ରେଡ଼ି କରିକି ତାପରେ ମୁଁ ଯାଏଁ ସେଠି ମାନେ କରେଇ ବସେ। ଦେଖିପାରୁଥିବେ ଗାଏସ ଦେଖିପାରୁଥିବେ ଏବେ ମାନେ ଧନିଆ ପତ୍ର ମୋର ଅଲରେଡ଼ି କଟା ସରିଗଲାଣି। ତାପରେ ଆପଣଙ୍କୁ ଚାଲନ୍ତୁ ମୁଁ ସେପଟରେ ଯାଇକି କରେଇ ବସେଲା ଟାଇମ୍ରେ ଆପଣଙ୍କୁ ମୁଁ ଦେଖଉଛି। ଦେଖିପାରୁଥିବେ ମୋ ହାତରେ ଏବେ ଡାଲଚିନି ଅଛି, ଡାଲଚିନି କିଛି ଆଡ୍ କରିନି, ଡାଲଚିନି କିଛି ଦେଇଦେଲି। ତା ଉପରେ ଦେଖିପାରୁଥିବେ କିଛି ଲବଙ୍ଗ ବି ଦେବି, ଆଉ କିଛି ତେଜପତ୍ର ବି ଦେବାର ଅଛି। ଦେଖିପାରୁଥିବେ ଯେଉଁ ପିଆଜ କଟିଂ କରିଥିଲି ତା ଉପରେ ବର୍ତ୍ତମାନ ଦେବି, ଦେଇଦେଲି ପିଆଜ। ଏପଟରେ କିଛି ସଲ୍ଟ ଦେବି, ଦେଖିପାରୁଥିବେ ସଲ୍ଟ କିଛି ଦେନି, ଚାଲନ୍ତୁ ମିକ୍ସ କରିନବା। ମିକ୍ସ କରିନେଲି, ଚାଲନ୍ତୁ ଆପଣଙ୍କୁ ପିଆଜ ହେଇସାରିଲା ପରେ ଦେଖଉଛି ଯେଉଁ ପିଆଜ ମୋର ହେଇସାରିଛି କୋଉଭଳିଆ ପୁରା କଲର ଆସିଯାଇଛି। ଗାଏସ ଆଉ ଗୋଟେ କଥା କହୁଛି କି ଆଜି ମୁଁ ବିନା ଅଦା ରସୁଣରେ ଖାଇବା ବନଉଛି, ବର୍ତ୍ତ ମୁଁ ଅଦା ରସୁଣ ପେଷ୍ଟ ଟୋଟାଲ ଦେବିନି, ଏବେ ଟମାଟୋ ଢାଳିବି। ଦେଖିପାରୁଥିବେ ଏପଟେ ଟମାଟୋ ଅଛି, 6 କେଜି ଟମାଟୋ, ତାକୁ ପୁରା ଟୋଟାଲ ଦେବି, ପୁରା ଟୋଟାଲ ଦେଇଦେଲି 6 କେଜି ଟମାଟୋ। ଚାଲ ମିକ୍ସ କରିନବା, ମିକ୍ସ କରିନେଲି। ଆ ଉପରେ କିଛି ହଳଦୀ ଆଡ୍ କରିବି, ଇଏ ଦେଖିପାରୁଥିବେ ହଳଦୀ, କିଛି ହଳଦୀ ଆଡ୍ କଲି, ଚାଲନ୍ତୁ ଆକୁ ମିକ୍ସ କରିନବା। ଏଇଭଳିଆ ମାନେ 10 ମିନିଟ୍ସ ଏବେ ଛାଡ଼ିଦେବି, ଆଗକୁ 10 ମିନିଟ୍ସ ପରେ କିଛି ଆଡ୍ କରିବି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖଉ। ଗାଏସ ଦେଖିପାରୁଥିବେ ଟମାଟୋ ହେଇସାରିଲାଣି, ମୁଁ ଆ ଉପରେ କିଛି ମାନେ ନଡ଼ିଆ ପେଷ୍ଟ ଦେବି, ଇଏ ଦେଖିପାରୁଥିବେ ନଡ଼ିଆ ପେଷ୍ଟ ପେଷ୍ଟ କରି ରଖା ହେଇଛି, ମୁଁ ଆ ଉପରେ ଦେଇଦେଉଛି ନଡ଼ିଆ ପେଷ୍ଟ। ମିକ୍ସିଂ କରିଦେବି, କାହିଁକି ନା ଆଜି ବିନା ଅଦା ରସୁଣରେ ମୁଁ ଖାଇବା ବନଉଛି। ଆ ଉପରେ କିଛି ମୁଁ ଧନିଆ ପତ୍ର ଦେବି, ଦେଖିପାରୁଥିବେ ଏଠି ଧନିଆ ପତ୍ର ଅଛି, ଧନିଆ ପତ୍ର ଦେଇଦେଲି, ମିକ୍ସ କରିନେଲି,
ଭଲସେ ଆଗ ପୁରା ମିକ୍ସ କରିନେଲି, ଆକୁ ଏବେ ଫେର 10 ମିନିଟ୍ ଛାଡ଼ିବି, କାହିଁକିନା ପୁରା ଆ ଉପରେ ଫୁଟିକି ପୁରା ଅଏଲ୍ ଆସିଲା ଉପରେ ବି ମୁଁ କିଛି ମସଲା ଦେବି 10 ମିନିଟ୍ ପରେ, ଆକୁ ମସଲା ବି କିଛି ଦେବି। ମସଲା ଦେଲା ବେଳେ ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ ଗାଇସ୍ ଦେଖିପାରୁଥିବେ ଏବେ ପୁରା ମାନେ ହେଇସାରିଛି ଟମାଟୋ, ଆ ଉପରେ କିଛି ମସଲା ଏଡ୍ କରିବି, ଦେଖିପାରୁଥିବେ ମିର୍ଚି ପାଉଡର କିଛି ଦେବି, ତାପରେ କିଛି ଦେବି ଗରମ ମସଲା, ଏ ଦେଖିପାରୁଥିବେ କିଛି ଗରମ ମସଲା ବି ଦେଲି, ତାପରେ କିଛି ଏଠି ଦେବି ମୁଁ ଧନିଆ ପାଉଡର, ଏ ଦେଖିପାରୁଥିବେ ଧନିଆ ପାଉଡର କିଛି ଦେଲି। ଚାଲନ୍ତୁ ଆକୁ ମୁଁ ମିକ୍ସିଂ କରିନେବି ଭଲସେ, କରିନେଲା ପରେ ଖାଲି 2 ମିନିଟ୍ ଆକୁ ଛାଡ଼ିବି, 2 ମିନିଟ୍ ଛାଡ଼ିଲା ପରେ କାହିଁକିନା ମସଲା ଯେଉଁ ଦେଲି କାହିଁକିନା ବାସ୍ନା ହବ ବୋଲି, ସେଥିପାଇଁ 2 ମିନିଟ୍ ଛାଡ଼ି ସାରିଲା ପରେ ଆ ଉପରେ କିଛି ଏଡ୍ କରିବି। ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ଗାଇସ୍, ଏପଟେ ଦେଖିପାରୁଥିବେ ଏ ଯେଉଁ ବାରାଣସୀ ନାଡ଼ି, ଆକୁ ମାନେ ମୁଁ ବଏଲ୍ କରିକି ରଖିଥିଲି, ଅଲରେଡ଼ି ବଏଲ୍ ହେଇକି ଅଛି, ଇଏ ବଏଲ୍ ତ ଆପଣମାନଙ୍କୁ ମୁଁ ଦେଖେଇ ପାରିଲିନି କିନ୍ତୁ ବଏଲ୍ କରିକି ମୁଁ ରଖିଥିଲି। ଚାଲନ୍ତୁ ଆ ଉପରେ ଦେଇଦେଲି ପୁରା, କରିସାରିଲା ପରେ ଆପଣଙ୍କୁ ଦେଖେଇବି ଆଉ। ଏପଟେ ବି କିଛି ଲୁଣ ବି ଆ ଉପରେ ଦେବାର ଅଛି, କାହିଁକିନା ମୁଁ ପିଆଜ ବେଳେ ଦେଇଥିଲି ଲୁଣ ଅଳ୍ପ ଦେଇଥିଲି, ଆ ଉପରେ କିଛି ଲୁଣ ବି ଦେବାର ଅଛି, କିଛି ଦେଲି ଲୁଣ ପରେ ଦେବି, କାହିଁକିନା ଟେଷ୍ଟ କରିସାରିଲା ପରେ ଲୁଣ ଦେବି, ଦରକାର ହେଲେ ଦେବି ନହେଲେ ନାହିଁ। ଆକୁ ଏବେ ମୁଁ ଏମିତି ମାନେ 2-3 ମିନିଟ୍ ଟିକେ ହେଲେ ମାନେ ଭଲସେ ମୁଁ କଷିବି, କଷି ସାରିଲା ପରେ କିଛି ପାଣି ଦେବି। ଗାଇସ୍ ଦେଖିପାରୁଥିବେ ମୁଁ ଆକୁ ପୁରା ଭଲସେ କଷି ଦେଇଛି, ପୁରା ଭଲସେ ମୁଁ ଆକୁ କରିଦେଇଛି, ଆ ଉପରେ କିଛି ମୁଁ ପାଣି ଦେବି। ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି, ଇଏ ଦେଖିପାରୁଥିବେ ଏଠି ପାଣି ଅଛି ମୋ ପାଖରେ, ପାଣି କିଛି ଦେଉଛି, ଚାଲନ୍ତୁ ଆକୁ ମିକ୍ସିଂ କରିନେବା ଭଲସେ, ପୁରା ମିକ୍ସିଂ କରିନେନି ଆକୁ, ମାନେ ଟେଷ୍ଟ କରିବି ଏବେ ଦେଖିବି କାହିଁକିନା ଲୁଣ ହେଲା କି ନାହିଁ, ଲୁଣ ନ ହେଇଥିଲେ ମୁଁ ଆ ଉପରେ କିଛି ଲୁଣ ଦେବି ପଡ଼ିବ, ଦେଖିପାରୁଥିବେ କିଛି ଲୁଣ ବି ଦେଲି, ଏବେ ଲୁଣ ହେଇଯିବ। ଆକୁ ଏବେ ବର୍ତ୍ତମାନ ମୁଁ ଏମିତି 5 ମିନିଟ୍ ଖଣ୍ଡେ ଛାଡ଼ିଦେବି, ଛାଡ଼ିଦେଇ ସାରିଲା ପରେ ମୁଁ ଆକୁ ଅଫ୍ କରିବି। ଗାଇସ୍ ଏପଟେ ଦେଖିପାରୁଥିବେ ମାନେ ଅଲରେଡି ହେଇସାରିଲାଣି ମୋର ତରକାରୀ, ତା ଉପରେ କିଛି ମସଲା ମୁଁ କରିକି ରଖିଥାଏ ସବୁଦିନ ପାଇଁ, ଦେଖିପାରୁଥିବେ ଏପଟେ କିଛି ମସଲା ଅଛି, କାହିଁକିନା ଇଏ ଡାଲଚିନି ମରିଚ ଗୁଜୁରାତିର ମାନେ ସବୁ ମିଶେଇକି ମୁଁ ଗୋଟେ ମସଲା କରିକି ରଖିଥାଏ, ତା ଉପରେ କିଛି ଦେଇ ଦଉଛି, ତା ଉପରେ କିଛି ଦେଇଦେଲି ମସଲା। ଚାଲନ୍ତୁ ଆକୁ ମୁଁ ବନ୍ଦ କରିଦେବି ଏବେ, ଦେଖିପାରୁଥିବେ ମୁଁ ବନ୍ଦ କରିଦେଲି ଏବେ, ଖାଲି ଏବେ ମାନେ ତରକାରୀଟା କାଢ଼ିବି। ଚାଲନ୍ତୁ ମୁଁ ଆପଣଙ୍କୁ ଦେଖିପାରୁଥିବେ ମୁଁ ଏବେ ତରକାରୀ କାଢ଼ିବି, ଦିଟାରେ କାଢ଼ୁଛି କାହିଁକିନା ଦିଟା ଦି ଜାଗା ମାନେ ଖାଇବା ଯିବ, ଏଇଠି ବି ଖାଇବା ଖାଇବେ ଆଉ ବାକି ସେଠି ଗୋଟେ ହଷ୍ଟେଲ ଅଛି ସେଠିବା ପାଇଁ ବି କିଛି ପଠାଯିବ, ସେଥିପାଇଁ ଦିଟାର ବାଢ଼ୁଛି। ଦୁଇଶହ ଜଣ ଖାଇବେ, କାଢ଼ିଦେଲି ଏପଟରେ ଯେଉଁ ଧନିଆ ପତ୍ର ଅଛି ତା ଉପରେ କିଛି ଦେଇଦେଉଛି, ସରିଗଲା କାମ ବି ଅଲରେଡି ସରିଗଲା, ଆଉ କିଛି କାମ ନାହିଁ ବାକି। ଗାଇସ୍ ଆଜିର କାମ ମାନେ ସରି ସାରିଛି, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ମୋତେ ଜଣେଇବେ, ଭଲ ଲାଗିଥିଲେ ଆପଣ ଲାଇକ୍ ତ ଗୋଟେ ନିହାତି କରିବେ, ମୁଁ ବେଶୀ କିଛି ମୁଁ ଲମ୍ବା କରିବାକୁ ଚାହୁଁନି ଭିଡ଼ିଓଟି, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି, ଲଭ୍ ୟୁ ଗାଇସ୍, ଜୟ ଜଗନ୍ନାଥ।